ମହାପ୍ରଭୁଙ୍କ ମହଣ ମହଣ ସୁନା ଅଳଙ୍କାର ଥିବା ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାବି ହଜିବା ନେଇ ଓଟିଭିରେ କ୍ରମାଗତ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ଆଉ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବ। ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କ ଦ୍ୱାରା 3 ମାସ ମଧ୍ୟରେ ଏହାର ତଦନ୍ତ ହେବ। ଆଜି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ରତ୍ନଭଣ୍ଡାର ଚାବି ହଜିବା ନେଇ ଉଭୟଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିବା ସୂଚନା ମିଳିଥିଲା। ରତ୍ନଭଣ୍ଡାର ଚାବି ହଜିବା ନେଇ ପ୍ରଥମେ ଓଟିଭିରେ ହୋଇଥିଲା ଖବର ପ୍ରସାରଣ, ଆଉ ଏହାପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ ଓ ଉଦ୍ବେଗ ପ୍ରକାଶ ପାଇବା ସହିତ ରାଜ୍ୟବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ କେଉଁ ପରିସ୍ଥିତିରେ ଚାବି ହଜିଲା, କାହା ପାଖରେ ଚାବି ରହିଛି, ଆଉ କାହା କାହିଁକି ଚାବି ମିଳୁନାହିଁ, ସେ ନେଇ 3 ମାସ ମଧ୍ୟରେ ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି କେଉଁ ପରିସ୍ଥିତିରେ ମିଳୁନାହିଁ ଏବଂ କେତେ ବର୍ଷ ତଳେ ଏହା ଖୋଲାଯାଇଥିଲା ଏବଂ ଖୋଲାଯିବା ପରଠୁ ଚାବିର କେଉଁଠି ଥିଲା ଏବଂ କେଉଁଥିପାଇଁ ଏ ଚାବି ମିଳୁନାହିଁ, ଏଥିପାଇଁ କେଉଁମାନେ ଦାୟୀ, ଏସବୁ କଥାକୁ ଆଖି ଆଗରେ ରଖିକି ଜଣେ ରିଟାୟାର୍ଡ ହାଇକୋର୍ଟ ଜଷ୍ଟିସ୍ଙ୍କ ଦ୍ୱାରା ଗୋଟିଏ ତଦନ୍ତ ପାଇଁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତଦନ୍ତ ମଧ୍ୟ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାଫଳରେ କି ଗୋଟିଏ ଜୁଡ଼ିସିଆଲ ଇନକ୍ୱାରି ପରେ ସବୁ କଥା ସାମ୍ନାକୁ ଆସିବ ଏବଂ ପରବର୍ତ୍ତୀ କ'ଣ ପଦକ୍ଷେପ ହେବ ସେ ସମ୍ପର୍କରେ ମଧ୍ୟ ଗୋଟିଏ ଠୋସ୍ ନିଷ୍ପତ୍ତି ହୋଇପାରିବ। ଗୋଟେ ରିଟାୟାର୍ଡ ଜଷ୍ଟିସ୍ ହାଇକୋର୍ଟର ତାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାହିଁକି ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହିତ କହିଛନ୍ତି ଲୋକଙ୍କ ନଜର ହଟାଇବାକୁ ଏହା ଏକ କୌଶଳ। ହଠାତ୍ ଯେ ଏତେ ଲୋକଙ୍କର ଭାବବିହଳ ସହିତ ଜଡ଼ିତ, ସେ ତ କିଛି ଆକ୍ସନ ନେଉନଥିଲେ। ଏବେ ଯେମିତି ଟିକେ ଆପଣମାନେ ଚର୍ଚ୍ଚାରେ ମିଡ଼ିଆ ଥ୍ରୁରେ ଚର୍ଚ୍ଚାରେ ଆସିଲା, ସାଙ୍ଗେ ସାଙ୍ଗେ ପବ୍ଲିକ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଉପାୟ। କାହିଁକି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଦେଇପାରିଥାନ୍ତେ, ସିବିଆଇକୁ ଦେଇପାରିଥାନ୍ତେ କି ଆଉ ଗୋଟେ ତୁରନ୍ତ ରେଜଲ୍ଟ ପାଇଲା ଭଳିଆ କିଛି ଗୋଟେ ପଦକ୍ଷେପ ନେଇପାରିଥାନ୍ତେ, ତା ତ ନେଇନାହାନ୍ତି। ଜୁଡ଼ିସିଆଲ କମିଶନ ଇଏ ଗୋଟେ ଉପାୟ। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ଏହା ଏକ ଫୌଜଦାରୀ ମାମଲା ଏବଂ ଦୋଷୀଙ୍କୁ ଜେଲ୍ ପଠାଇବା ବୋଲି ସେ କହିଛନ୍ତି। ସମ୍ପତ୍ତି କିଏ ନେଲା, କାହା ପାଖରେ ରହିଲା, ଇଏ ତ ଫୌଜଦାରୀ ବିଷୟ, ଇଏ କ୍ରିମିନାଲ ପ୍ରୋସିଡିଂ ହେବା କଥା, ସିଏ ଜେଲ୍ ଯିବା କଥା, ଦଣ୍ଡ ପାଇବା କଥା। ଜଗନ୍ନାଥ ପ୍ରଶାସନର ମିଟିଂ ଯେତେବେଳେ ବସିଲା, କଲେକ୍ଟର ସ୍ୱୀକାର କଲେ ଏବଂ ପ୍ରୋସିଡିଂ ବାହାରିଲା, ଗଣମାଧ୍ୟମରେ ପ୍ରୋସିଡିଂ ଆସିଲା, ଆମେ ତାପରେ 4.5 କୋଟି ଓଡ଼ିଆ ଲୋକ ଜାଣିଲେ ଯେ ଚାବି ଏଙ୍କ ପାଖରେ ନାହିଁ, ତ 4 ତାରିଖ ଦିନ କରୁଥିଲେ କ'ଣ? ଆଜି ରାଜ୍ୟରେ 22ଟି କମିଶନ ବସିଛି, ଜୁଡ଼ିସିଆଲ କମିଶନ, କ'ଣ ତାର ଫଳାଫଳ ହେଇଛି ଆମେ ଜାଣିଛେ। ଇଏ ତଦନ୍ତ ଆମେ ଗ୍ରହଣ କରୁନାହୁଁ, ଇଏ ତଦନ୍ତ କେବଳ ଲୋକ ଆଖିଦୃଶିଆ ହେଇଛି। April 4 ତାରିଖରୁ ବର୍ତ୍ତମାନ ସୁଦ୍ଧା ସରକାର କାହିଁ ନିରବଚ୍ଛିନ୍ନ ଭାବରେ ବସିଥିଲେ, କାହା ସ୍ୱାର୍ଥ ରକ୍ଷା କରିବା ପାଇଁ ବସିଥିଲେ? ସେପଟେ ବିରୋଧୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ଏବେ ଆଜି ପ୍ରେସ୍ ମିଟ୍ କାହିଁ କରୁଛି? 2 ମାସ ତଳୁ କଲାନି ପ୍ରେସ୍ ମିଟ୍, ତଦନ୍ତ ହଉ, କେଉଁଠି ଚାବି ଅଛି। କିନ୍ତୁ ସ୍ୱୟଂ ମୋ ମତରେ କାଲି ବି କହିଥିଲେ, ଆଜି ବି କହୁଛି, ଜଗତର ନାଥ ଜଗନ୍ନାଥ, ପ୍ରଭୁଙ୍କୁ ସବୁ ଜଣା, ଚାବି କେଉଁଠି ଅଛି କେଉଁଠି ନାହିଁ ତାଙ୍କୁ ହିଁ ଜଣା। ପ୍ରଶ୍ନ ଉଠୁନି, ରତ୍ନଭଣ୍ଡାର ଭିତରକୁ ସେମିତି ଲୋକ ଦେଖିଲେ ଦୂରରୁ ମୁଣ୍ଡିଆ ମାରୁଛନ୍ତି, ଆଉ ରତ୍ନଭଣ୍ଡାରରୁ ଜିନିଷପତ୍ର ଯିବ କୁଆଡ଼େ? ସେପଟେ ଦୈତାପତି ନିଜକୁ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ଗ୍ରହଣ ବେଳକୁ ଚାବିର ଖୋଜ ଖବର ନେଇନଥିଲେ ସେମାନଙ୍କ ବିରୁଦ୍ଧରେ ପ୍ରଥମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଟେ ପକ୍ଷରେ ଆମେ ମାନେ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକୁ ସ୍ୱାଗତ କରୁଛୁ। ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ଯେଉଁମାନେ 78 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କ'ଣ ପାଇଁ ଦାୟିତ୍ୱ ନେଲାବେଳେ ରତ୍ନଭଣ୍ଡାର ଚାବିଟାକୁ ସେ ଦେଖିନାହାନ୍ତି, ଖୋଜିନାହାନ୍ତି? ତେଣୁକରି ଆଗ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାପରେ ତଦନ୍ତ ଭିତରକୁ ଆସିଲେ ସେ ତଦନ୍ତର ସୁଫଳ ମିଳିବ, ନହେଲେ ଏ ତଦନ୍ତର କୌଣସି ସୁଫଳ ମିଳିବନି। ନିଶ୍ଚିତ ଭାବରେ ଆଗ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଖରେ ଯାହା ସରକାରଙ୍କର ଥିବ ସେ ନିଆଯାଉ।
ନହେଲେ ୟା ଦେହରେ କୌଣସି ସୁଫଳ ମିଳିବନି। କାହିଁକି ନା ଇଏ ଏଇ ଜିନିଷକୁ ଶାନ୍ତ କରିବା ପାଇଁ ବର୍ତ୍ତମାନ ଗୋଟେ ତଦନ୍ତ ପ୍ରକ୍ରିୟା, ଆଗାମୀ ଦିନରେ ରଥଯାତ୍ରା, ଏ ସବୁ ଜିନିଷକୁ ବନ୍ଦ କରିବା ପାଇଁ ଏସବୁ ଜିନିଷ କରାଯାଏ। ଏବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଶ୍ରଦ୍ଧାଳୁ ଓ ସାଧାରଣ ଜନତା। ମାନେ ଗୋଟେ ଚାବି ଗୋଟେ ହଜିଯିବାଟା ବଡ଼ ଦୁଃଖଦାୟକ କଥା। ଏଇଟା ସମଗ୍ର ଆମର ହିନ୍ଦୁ ସମାଜ ଆଉ ଜଗନ୍ନାଥ ପ୍ରେମୀ ଯେତେ ବିଶ୍ୱସାରା ଅଛି ତାଙ୍କ ପାଇଁ ଗୋଟେ ଆମ ପାଇଁ ଗୋଟେ ବଡ଼ ନିନ୍ଦନୀୟ। ସାଧାରଣତଃ ଆମେ ସମସ୍ତେ ଜାଣିବା ଚାବି ଯାହା ପାଖରେ ସମ୍ପତ୍ତିର ହିସାବ ତା ପାଖରେ, ଯେ 40 ବର୍ଷ ହେଲା ଚାବି ନାହିଁ, ସମ୍ପତ୍ତି କେତେ ଥିଲା କ'ଣ ଥିଲା ସେ ସନ୍ଦେହ ମଧ୍ୟ ସମସ୍ତଙ୍କ ମାନେ ଭକ୍ତଙ୍କ ଗଣରେ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରୁଛି। ଜନସାଧାରଣଙ୍କ ଉପରେ ଯାହା ବି ହେଲେ ଗୋଟେ ଉଙ୍କି ମାରିକି ରହୁଛି ଯେ ସମ୍ପତ୍ତି ଅଛି କି ନ ଅଛି, କି କୁଆଡ଼େ ଯାଇ ହେଇଗଲାଣି, କିଏ କହିବ ସେଇଟା। ଗହଣ ମହଣ ସମ୍ପତ୍ତି ସବୁ ଏବେ ସୁରକ୍ଷିତ ଅଛି ତ? ସରକାରଙ୍କର ସେହି ଯେଉଁ ନିର୍ଦ୍ଦେଶ ଦିଆହେଇଛି ତାହାକୁ ଆମେ ସ୍ୱାଗତ କରୁଛୁ। କ'ଣ ଓଡ଼ିଶାରେ ଆଜ୍ଞା ତଦନ୍ତର ମୂଲ୍ୟ କ'ଣ ଅଛି? ହଜାର ହଜାର ତଦନ୍ତ ହେଇକରି ସେମିତି କୋଲ୍ଡ ଷ୍ଟୋରେଜ୍ ସବୁ ତଦନ୍ତ ଫାଇଲ୍ ପଡ଼ି ରହୁଛି, ସେମିତି ଲୋକମାନଙ୍କ ସହିତ ଖାଲି ଗୋଟେ ଭୁଲ ତଥ୍ୟ ପରିବେଷଣ କରି ଲୋକଙ୍କୁ ଭୁଆଁ ବୁଲାଇବା କଥା।